ଆର ଭାଇ ଆଉ ବର୍ଷା ପାଗରେ ଚାଲନା ଲୁଡୁ ଫୁଡୁ ବାଜିଏ ପକେଇବା ଖେଳିବା ଆଉ କାହିଁକି ଏମିତି ବୋର ବୋର ଲାଗୁଛି ବସିକି ଯିଏନି ବାହାରୁ ଏଠି କଣ ବସିଛ କଣ ମତେ ଜାଗା ବର୍ଷା ହଉଛି ମୁଁ ଟିକେ ବସି ଭଳିଆ କଥା କୁଆଡେ ଯାଇଥିଲୁ ରେ ବାହାରକୁ ଯିବା ପାଇଁ ବାହାରିଲି ବର୍ଷା ହଉଯିବ କହିଲ କଣ ଆଉ ପୁଣି ଆସିକି ଡାକୁଛୁ ଆମକୁ ଚାଲ ବାହାରକୁ ଯିବା ଯିଏନି ବାହାରକୁ ବର୍ଷା ଗାଳୁଛି ଆଉ ବର୍ଷା ଢାଳୁଛି କେମିତି ବାହାରକୁ ଯିବୁ ଯୋଉ କହୁଥିଲ ଘର ପାଖରେ ନା ତମେ କହୁଥିଲ ଘର ପାଖରେ ଯୋଉ ଭଉଣୀଙ୍କ ବାହାଘର କଥା କଣ ହେଲା ବର୍ଷା ଗାଁକୁ ଫୋନ କରୁଥିଲ କଣ ବର୍ଷା ହଉଛି ସେ ବର୍ଷା ହେଲେ ସେ ଗାଁରେ ସେ ପାଲ ଫାଲ ଟାଙ୍ଗି ବାହାର କରିଦେବେ ଆଉ ରଖିବେ ପାଲ ଟାଙ୍ଗି ବାହାଘର ବେଦି ଉପରେ ବେଦି ସଜା ହେଇଥିବ ବେଦିକି ଏମିତି ପାଲ ଘୋରେଇ ଦେବେ ଶଳା ପାଳ ଗଦା ସତ କଥା ନା ସେମିତି ହଉଛି ଆଉ ଶୀତ ସେ ହଉଥିଲା ନା ଆଉ ବାହାଘର ଆରେଞ୍ଜ ହେଇଗଲା ମାନେ କେମିତି କଣ କରି ବାହାଘର କରିଦେଉଥିଲେ କିନ୍ତୁ ଏବେ ଡେଟ୍ ଘୁଞ୍ଚେଇ ଦେଇଛି ଆରେ ଏଠି ବାହାଘର ହବ ଏଠି ହୋଟେଲ ଫୋଟେଲରେ ବାହାଘର କରୁଛନ୍ତି ଗାଁରେ ବାହାଘର କରିବେ ଯଦି ବର୍ଷା ହେଲା ତାହେଲେ ବାହାଘର ପୁରା ପାଣି ପଶିଯିବ ପୁରା ଲୋକ ଆଣ୍ଠିଏ ପାଣିରେ ବର୍ଷା ହେଲେ ଝିଅ ଘରର ଫାଇଦା ହୁଏ ସବୁ ହାଟ ଫାଟ ସବୁ ବଳି ଯାଇଲେ ବରଯାତ୍ରୀ କମିଯାଏ ତାପରେ ସେ ଯୋଉ ଭାଇଆ ମାନେ ଯୋଉ ଥିବେ ସିଏ ସକାଳୁ କେତେ କଣ ବଞ୍ଚିକିରେ ସିଏ ବାନ୍ତି ସବୁଠୁ ସିଏ 4 ଦିନ ଖାଇବେ ଖାଇକିରି ସିଏ ବାୟୁମଣ୍ଡଳ ଦୂଷିତ ସେଇଠୁ ତାପରେ କି ଯାଉଛି ତମେ ସାଙ୍ଗ ବସିକି କଥା ହଉଥିବ ସିଏ କଥା ଦେଲା ବେଳେ ସେ ଯୋଉ ଖାଇଥିବ ଯୋଉ ବାସି ଖାଇବା ତମେ ଆଜି କଣ କରିବ ସିଏ କେହି ଚିଟି ରହିଛି ନା ଖାଇକି ବାସି ଖାଇବା ସିଏ ହବ ଏଇଭଳିଆ ସବୁ କଥା ବର ତାର କଣ ହଉଥିବ ବର୍ଷା ଦିଦି ପୁରା କାତିରି ପଡିଥିବ ଆଉ ସେ କନ୍ୟା କତିକି ଗଲାବେଳେ ତରୁଥିବ ଗୋଟା ବୁଡି ହାତ ଗଣ୍ଠି ଭାତ ଗଣ୍ଠି ପଡିବ ସେ ତରୁଥିବ ଗୋଟା ବୁଡି ସିଏ ଆଗେ ଦେଖ ଆଗେ କଣ ବାହାଘର ଯଦି ହେଲା ଧର କନ୍ୟା ଫେରିବା କୋଉଠି ତା ଆଗେ ଲେଟ୍ ହଉଥିଲା ମାନେ କନ୍ଦା କନ୍ଦି ମାନେ ଝିକା ଝିକି ଶିଖି କେତେ କଣ ନା ଲେଟ୍ ଲେଟ୍ କଣ ହଉଥିଲା ସେ ଦେଖି ପୁଣା ବୁଢୀ 2-3ଟା ଥିବ ଏମିତି କାନ୍ଦିବେ ଏ ମୋ ଭାଇ ଆଣିଲ କୁଆଡେ ଗଲ ସକାଳ 7ରୁ କାଟିବେ କାନ୍ଦିବେ ଦିନ 2 ବାଜିଥିବ କନ୍ଦା କଟା ସରି ନଥିବ ତା ଦେହରେ 2-3 ଜଣ ମୂର୍ଚ୍ଛା ଦାନ୍ତ ପଡି ଯାଉଥିବ ଆଉ ବରକୁ ଟଣା କରି ତା ସିଏ ତ ବେଶ ଏବେ ଗାଁରେ ଲୋକ ଉଠୁନାହାନ୍ତି ବର କନ୍ୟା ଏବେ କଣ ହଉଛି ଜାଣିଛ ନା କନ୍ୟାର ଠିକ ମନ ଥିବ ଯିବା ନାଇଁ ସିଏ କିନ୍ତୁ ମମି ମୁଁ ଯିବିନି ମନ ଥିବ ଠିକ ଆଉ ଗାଡିରେ ବସିବା ନାଇଁ ମନ ଥିବ କିନ୍ତୁ ସବୁଠାରୁ ଭଲ କଥା ଦେଖଳି ଯୋଉ ସିଗାରେଟ ଫିଗାରେଟ ଟ୍ରେ ଆସେ ସେଠି ସବୁ ବସିବେ ଥଣ୍ଡା ଫଣ୍ଡା ପିଇ ସାରି ଯେତେବେଳେ ସିଗାରେଟ ମୁରବି ଲୋକ ବସିଥିବେ ନା ଟୋକାଳେ ହେଇଯାଇଥିବେ ନା ଯେମିତି ଦେଖାଯାଏ ସରିଯାଇଥିବ ଅନେଇଲା ବେଳେ ପ୍ଲେଟ ଖାଲି ସେଟା ତ ମେନ୍ ଆଉ ତାପରେ ଥରେ 2 ଥର ଦବ ତାର ଝିଅ ଘର କହେ ନା ନାଇଁ ସରିଗଲା ସବୁଠାରୁ ଏଇ ଯୋଉ ସିଗାରେଟ କଥା ବରଯାତ୍ରୀରେ ଠିକ ହୁଏ ଭଲ ହୁଏ କଣ କହନି ବରଯାତ୍ରୀରେ ଯେତିକି ସିଗାରେଟ ପାଇଁ ମାଡଗୋଳ ନଥିବେ ମାଚିସ୍ ପାଇଁ ମାଡଗୋଳ ମତେ ଲାଷ୍ଟ ଆଉ କିଛି ନଥିବ କିଛି ପକଡ କତିକି ନେଇକି ପଳେଇ ଆଉ ଗୋଟେ ରବାଇ କଥା ଜାଣିଛ ନା ଯାହାର ବାହାଘର ଧରିଥିବ ତା ସାଙ୍ଗ ଫାଙ୍ଗ ନିମନ୍ତ କରିଥିବ ସିଏ ପୁରା ଆଉ ଦିନ ମାନେ ଖାଇ ନଥିବ ପାଣି ପିଇକି ଲୁଣ ପିଇକି ରହିଥିବ ମଦ ଠିକ ସଞ୍ଜଳ ହବ ମାନେ ଯେତେବେଳେ ଖାଇବା ନାଗି ବାହାରିବେ ସମିତେ ଠିକ ସଞ୍ଜଳ ହବ ମାଲ ଟିକେ 90 ଟିକେ ମାରିଦବ ମାରିଦେଇକି ପୁରା ପେଟ ଖାଲି ଥିବ 90 ମାରିଦେଇକି ପଳେଇବ ସେଠିକି ଯେତେ ନିଶା ଖାଇବ କି ମଟନ ମାନେ ଯାହା ହେଇଥିବ ଭୁଷିକି ଖାଇବ ପୁରା ନିଶାରେ ଆଉ ଯେତେ ସକାଳୁ ଖାଇ ନଥିବ କି ଯେତେ ନିଶା ହେଇଥିବ ସେଦିନ ତାର ରଜ ଯେତେ ଦେବ ଲୋକଙ୍କୁ ମଧ୍ୟ ଯେତେ ଦବ ନା ହେଲାନି ତୁ ଶୁଣୁ ତୁ ପଢିଛୁ ବା ତୋର ସ୍କୁଲରେ ଇଂଲିଶ କେମିତି ଭଲ ଦେଖିବୁ ଯାହାର ତୁ ଆମ କ୍ଲାସରେ ପଢିଦେଲୁ ହେଲା ସମତି କଥା କହୁଛୁ ଯାହାର ଇଂଲିଶ ଭଲ ହଉନଥିବ ଯିଏ ତାର ଇଂଲିଶ ପଢିଦଉଥିବ ସିଏ ତ ଟୋଟାଲ ଗାଇଯିବ ଯାହାର ହଉନଥିବ ସିଏ ମିଛୁଟା ସାରଥି ପଚାରିଲେ ଆରେ ପିଲେ ଇଂଲିଶ କାହାର ହେଇଛି ସିଏ ସମେତ ଯାହାର ହେଇଥିବ ଲମ୍ବା ହାତ ଟେକିଥିବ ଯାହାର ହେଇନଥିବ ସିଏ ଗୋଟା ମାନେ କଣ ଜବରଦସ୍ତ ମୁଣ୍ଡରେ ଛୁଆ ହେଇଥିବ ଜବରଦସ୍ତ ସିଏ ସାରେ ବୁଲିବାଲି ପଚାରି ସେ ପଢିଲୁ ସେ ଫାଷ୍ଟ 2ଟା ଖଣ୍ଡ ଆଡକୁ ଜୋର କିନା ପଢିଦବ ତାପରେ ବହି କରୁନଥିବ ସାର୍ କରୁନଥିବ ବହି କରୁନଥିବ ସାର୍ କରୁନଥିବ ସାର୍ ଜାଣିକି ଏଟା ସାରା ଗବା ଗାଳୁ କିଛି ମାଗଣାରେ ହାତ ଉଠେଛି ଏଠି କେମିତି ବାଡି ଖାଲି ଉଠୁ ସିଏ କଣ କରୁଥିବ ଠିକ କିଛି ନଥିବ ତାକୁ ଆସୁନଥିବ କିଛି ଏଇଭଳିଆ ସବୁ ମୋର ଇଂଲିଶ ତମର ଭିତରେ ମୋର ଇଂଲିଶ ଭଲ ଆମ କ୍ଲାସରେ ସାହିତ୍ୟ ରଖିଛି 3 ମାତୃଭୂମି କି ସେ ପୁରା ସାଇଡ୍ ରଖିଛି ମାତୃଭୂମି ପୁରା ମୁଖ 3 ମାର୍କ ମାନେ କେତେ କହିଲା
ନା ସେତେବେଳେ ପାଠଟା ଏବେ ପାଠ ତ ବହୁତ ଡିଫରେଣ୍ଟ ଅଛି ନା। ଏବେକା ପାଠ ସେତେବେଳେ ପିଲା ସ୍କୁଲ ଯାଉଥିଲେ ପ୍ୟାଣ୍ଟକୁ ମୋଡିକି ମୋଡି ମାଡି ରବି ଏବେ ପାଠ ପଢୁଛନ୍ତି। ଏବେ ପାଠ ଏ ଖାଲି ମୋବାଇଲ ଆରେ କଣ କରିବ କହନି, ବୋଉ କତରୁ 5 ଟଙ୍କା ମାଗି ନେଇଯିବ, ଗୁଟୁଆ ଗୋଟେ ଚିରିକି ପକେଇ ମାନେ ବଗଲା ପତ୍ର ଚୋବେଇଲା ଲୋକ କରିକରିକା ଯିବେ କୋଉଠି ନୁଚିକି ଯେମିତି ଖେଳ ଛୁଟି ଟାଇମରେ ବେଗ ନେଇକି ପଳେଇ ଅନା ବୋଉ କହିବ କହନା ମୋ ପୁଅ ସ୍କୁଲ ଯାଇଥିଲା ଆଇଲା। ସବୁଠାରୁ ଦେଖିବୁ ସ୍କୁଲରେ ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ପିଲାଙ୍କର ପୁଅ ପିଲା କଣ ଥବ କହନି, ପ୍ୟାଣ୍ଟ ଆଗ ପଟ ସବୁ ମୋଡା ହେଇକି ଖୋସା ହେଇଥିବ, ଟୋଟାଲ କାର ବୋତାଲ ନଥିବ, ପ୍ୟାଣ୍ଟ ଏଇଠି ବୁଟା ଥିବ। ହଁ ସେ ଏବେ ଖାଲି ଟିକେ କୋଉଠି କଣ ହେଲା ସେ ପ୍ୟାଣ୍ଟ ଫୋପଡା ହେଲା, ଆଉ ସେ ନୂଆ ପ୍ୟାଣ୍ଟ ଆଉ ପ୍ୟାଣ୍ଟ ଅଛି। ଯୁଗ ହେଲାଣି ଯା ଡିଜିଟାଲ ଯୁଗ ଭାଇ କହିବାକୁ ଗଲେ ଡିଜିଟାଲ ଯୁଗ ମାଡ ଉଠିଗଲା। ଏବେକା ଛୁଆ ଖାଲି 50 ଟଙ୍କା ରବାଇ ଯାଇକି ଆଉ ପାର୍ଟିଜନ ନାହିଁ, ସିଏ ତମକୁ ଏମିତି ପାଣି ଦେବେ ରବାଇ କେମିତି କହିବ, ସିଏ ଏମିତି ଇଂଲିଶରେ କହିବେ, ତାପରେ ତୁ କହିବୁ ହଉ ଯା ଏଇ ହଉଛି ଆଜିକାଲି ପିଲାଙ୍କର କଥା। ଆଉ ଆଜିକାଲି ପୁଅ ମାନେ ଗାଁରେ ଏବେ କାହାର କଣ ରୋଷେଇ ହଉଛି ତୁ ଜାଣିବୁ ନା ଟିକେ ଶୁଣୁ, ସେ କଣ ହେଇଛି ଗୋଟେ ଛୋଟ ଛୁଆଟା ହେଇଥିବ, ଆଉ ତାକୁ ପଚାରିବ ଆଉ ତୁ କେତେ ବାଟ ପାଠ ପଢୁଛୁ, ତୋର କଣ ଲାଗେ, ତୋର କଣ ହେଲା, ମୁଁ ଯେତିକି କହେ ମାନିବାର ନାହିଁ, ଆଉ ମୁହଁରେ ଜବାବ। ଏବେ ଦେଖିବୁ ଗାଁରେ ଦେଖିବୁ କାହାର କଣ ରୋଷେଇ ହଉଛି ତୁ ଜାଣିପାରିବୁ, ପଚାରିବୁ କାହିଁ କଣ ପାଇଁ। ଆଗେ ରୋଷେଇ ହଉଥିଲା ଚୁଲିରେ ହଉଥିଲା, ଏବେ ଧୂଆଁ ଉଠୁଥିଲା ଚାଳ ସାରା, କଣ ହଉଛି କି ନା ଏଇଆ ହଉଛି। ଡାଲି ଟିକେ ହବ ଛୁଙ୍କ ମାରିଦେବେ ପୁରା ଆର ଏବେ ଗ୍ୟାସ ହେଇଗଲାଣି, ରୋଷେଇ କରି ଖାଇ ପିଇ ଦେବେ, ତୁ କହ ରୋଷେଇ ନା ହେଇନି ହବ ଖାଇ ଶୋଇଥିବେ। ଥିଲା ଗୋଟେ ବିରି ପିଠା ହବା ପାଇଁ ବିରି ବଟା ହଉଥିବ ଫେସାରେ, 4-5 ଜଣ ମାଇବେ, 4-5 ଜଣ ମାଇବେ ବଇଥିବେ, ସିଏ ତା କଥା କହୁଥିବ, ଇଏ ବାଟୁଥିବ, ଇଏ ଟିକେ ପଦେ କହୁଥିବ, ସିଏ ବିରି ବାଟିବାକୁ ଯାଇଥିବ ସକାଳୁ ସଞ୍ଜ। ବୋଉ ବାପା ଆସିକି ତ ବୋଉ କୋଉଠି ଯାଇଛି ବିରି ବାଟି କିବଟା ହଉଛି କଣ ଗାଁ ସାରା ଖାଇବେ, ଗ୍ରାଇଣ୍ଡର ଲଗେଇଦବ 10 ମିନିଟରେ ବିରି ବଟା ତମ ପିଠା ଖାଇବ। ସିଏ ପିଠା ଆଜିକାଲି ଯୁଗ କଥା କୁହ ନା, ଜମା ପୁରା ନଷ୍ଟ ହେଇଗଲେଣି ପିଲା। ଆମ ଯୁଗରେ କଣ ଥିଲା, ଟିକେ ବାପା ମା ମାନୁଥିଲୁ, ଡରୁଥିଲୁ ସାଙ୍ଗସାଥି। ଆଜିକାଲି କାହାକୁ ନାହିଁ, ଆଉ ଡର ଭୟ କାହାକୁ ନାହିଁ, ବାପା କାନ୍ଧରେ ହାତ ତୁ କହିବୁ, ନିଜ ପୁଅକୁ ତୁ କହୁନୁ ଆ ଧନ ପାଠ କାଇଁ ପଢୁନୁ, ତୋର କଣ ଲାଗେ, ତମେ କେତେ ପଢିଛ, ତମେ ତ ମୋ ନାଗି ବାଲ୍ଟା ରଖିଦେଇଛ, ଆଉ ମୁଁ ପାଠ ପଢିକି ବାଲ୍ଟା କରିଦେବି, ଆଉ ଏଇଭଳିଆ କଥା ମୁଁ ଗୋଲା ଖୋଲି କଥା। ବର୍ଷା ଛାଡ଼ିଲା ଯିବା ନା ଯିବା ନେବେ କୋଉଠି ବର୍ଷାରେ ଗାଁରେ ବସି 4-5 ଜଣ ମୁଢି ଫୁଡି ଖାଇଛ, ବର୍ଷାରେ ମୁଢି ମିକ୍ସଚର ଖାଉଥବ, ଆ କଥା କହୁଥବ, ହେଇରେ କିଏ ଗଲାଣି ସିଏ ଗଲାଣି, ତା ଭିତରେ କିଏ ଗୋଟା ପାଣି ବୁଡି ଦବ, ତାଙ୍କ ନାଁ ଭିତରେ ପଢେ, ସିଏ କହିବ ତୁ ପାଡିଛୁ, ଆରେ ମୁଁ ବିଜାର ଭାଇ ମୁଁ ପାଡିବି, ସିଏ ପାଡି ଠିକ ପାଡିଛି ନା ଯେ ସିଏ ସବୁ ଠିକ ଯେ ଯିବାର ନାହିଁ, ଯେ ବାହାର ଟିକେ କହିଦେଲି ଯିବା, କାହିଁ ଯିବା, ଖାଇବା ନାଇଁ ତମ ଘର କଣ ହେଇଛି ଆଜି କଣ ଘରେ ଗୋଟେ ଆପଣଙ୍କର ଆଜ୍ଞା ଆସିଛି ଗୋଟେ ପ୍ଲେନ ଭାତଟେ, ଆଉ ଗୋଟେ କଣ ସେ ଆମର ଲଙ୍କା ପକେଇକି ଛୁଙ୍କ ମରା ଗୋଟେ ପ୍ଲେନ ଡାଲିଟେ, ହଁ କିନ୍ତୁ ଲଙ୍କା ପକେଇକି ଛୁଙ୍କ ମରା ହେଇଥିବ, ତା ସାଙ୍ଗରେ ସଫିସିଏଣ୍ଟ ପାଣି, ଯେତେ ମସ୍ତ ଖାଇବା ତମେ ସରିବନି, ପାଣି ଲୁଣ ସଫିସିଏଣ୍ଟ ଖାଇଦେଇ ଝାଡା ଯିବୁ ନା ତମେ ଝାଡା ବସ ନା, ମୁଁ ଝାଡା ବସିଛି, ତମେ ଏଇ ଝାଡା କଥାରୁ ମନରେ ପଇଲା, ଶୁଣୁ ବର୍ଷା ଦିନେ ମାନେ ଆଗ ଲୋକଙ୍କର ତ ବାଥରୁମ କିଛି ନଥିଲା, ବର୍ଷା ଦିନେ କଣ କରିବେ ଲୋକ ସବୁ ପଡିଆକୁ ଯାଆନ୍ତି ଝାଡା ଫେରିବା ନେଇ, ତୁ ବର୍ଷା ଦିନେ ଝାଡା ପଡିଆକୁ ଯାଇଥିବୁ, ସିଏ ଯୋଉ ଝାଡା ଟା ଫେରିଥିବେ, ସେ ଝାଡାକୁ ଦେଖି ତୋ ଝାଡା ବନ୍ଦ ହେଇଯିବ, ମାଲ ମହୁ ପୁରା ସେ ଝାଡାକୁ ଦେଖି ଯାହାକୁ ଅର୍ଜେଣ୍ଟିଆ ଲାଗିଥିବ ସିଏ ସେଇଠି ଝାଡା ଫେରିଥିବ, ସେ ତାରି ଉପରେ ସିଏ ଝାଡାକୁ ତମେ ଦେଖି ତମେ ଭାବିବେ ଶଳା ଜଳେ ଏତେ ଝାଡା ଫେରିଛି ତା ଦେହରେ ସିଏ ଝାଡା ଦେଖିବ ତମକୁ ଆଉ ଝାଡା ମାରିବନି, ତମେ ପଳେଇ ଆସିବ ଘରକୁ ପଳେଇ ଆସିବ। ହଉ ଯାହା ହେଲା ଏଇଠି ଆମେ ଆମ ଭିଡିଓଟାକୁ ଏଇଠି ଏଣ୍ଡ କରିଦବା, ବାହାର ଟିକେ ବୁଲାବୁଲି କରିକି ଆସିବା ନା କଣ କହୁଛ? ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋହନ, ଇଏ ମୋ ଭାଇ ବିଦୁର, ଇଏ ମୋ ପାର୍ଟନର ରବି। ଆପଣଙ୍କୁ ଆମ ଭିଡିଓଟା କେମିତି ଲାଗିଲା ଆପଣ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଭିଡିଓଟା ଭଲ ଲାଗିଲା ଦୟାକରି ଲାଇକ୍ କରିବ, ସବସ୍କ୍ରାଇବ କରିବ, ନହେଲେ ଏଇଥିରେ
କାଟାସ୍ତା ନା କଣ କହୁଛନ୍ତି? ମିଛରେ କହୁଥିଲେ ମୋ ମିଛରେ କହୁଥିଲେ ମିଛରେ ଆକୁ କହୁଥିଲେ। ଦୟା କରି ଆପଣଙ୍କ ମୁହଁରେ ଟିକେ ହସ ଥାଉ, ଆପଣଙ୍କ ମୁହଁରେ ଟିକେ ହସ ଆପଣ ଥାଉ। ହସ ଖୁସିରେ ରୁହ ଭଲରେ ରୁହ। ଏତିକି କହିକି ଆମେ ତିନି ଆଉ ଗାଁ ଗହଳି କଥା କୁହ ନା ଭାଇ ବହୁତ ଗାଁରେ ତ ତମେ ଆଉ କଣ କହିବି? ଏଇଟା ହଉଛି ନମସ୍କାର, ଜୟ ଜଗନ୍ନାଥ। ବାଏ।